ମର୍ଡର ପରେ ହତ୍ୟା କରେ, ମାନେ ମୋର ରେପ ସିନ୍ ଆରମ୍ଭ ହେଲା, ମାନେ ତାପରେ ହତ୍ୟାକାଣ୍ଡ, ମୋ ପାଖକୁ କେହି ସେଫ୍ ଦେବେନି, ସେ ଜାଣି ବାବୁରେ ସିନେମା ଆଗାମୀ ଜନ୍ମରେ ମୁଁ ଗ୍ୟାଙ୍ଗଷ୍ଟାର ହେବି, ଗଣେଶ ବିଷ୍ଣୋଇ ଷ୍ଟାଇଲର କ'ଣ କରିବେ, ଉଦ୍ଧାର କରିବି ଇଲିଗାଲ ଲୋକଙ୍କ ଗୁଡ଼ାକୁ ସଫା କରି ଭଲ ଲୋକଙ୍କୁ ଉଦ୍ଧାର କରିବି, ବାଲାସାହେବ ଠାକରେ ଏ ଜନ୍ମରେ ତ ହେବି। ହାଇଦ୍ରାବାଦ ଯାଇଥିଲି, ହାଇଦ୍ରାବାଦରୁ ଫୋନ୍ ଆସିଲା ଯେଉଁ ଭିଲେନର ଅଛି ବୋଲି ପଳେଇ ଆସିଲି, ଆଉ ଆସିକି କଲି ଅର୍ଦ୍ଧନୁଙ୍କ ଫିଲ୍ମଟା, ବର୍ଷା ପିକ୍ଚରଟା ବି କାଲି ରୋଲ୍ କରିଛି। ଏ ନାଇଁ ନାଇଁ ନୂଆ ଡାଇଲଗ୍ କିଛି ବାହାର କରିନି, ନୂଆ ଡାଇଲଗ୍ କିଛି ବାହାର କରିନି, ଏତିକି କହିବି ଆପଣ ସିନେମା ଦେଖନ୍ତୁ ଭାଇ, ଗୋଟାଏ ଡାଇଲଗ୍ ଅବିକା ବାବୁରେ ସିନେମା ଦେଖିବୁ କାହିଁକି ନା, ଏଠି ଦମନ ବି ଆଇଲାଣି, ପୁଷ୍କରା ବି ଆଇଲାଣି, ପ୍ରତୀକ୍ଷା ବି ନ୍ୟାସନାଲ୍ ଆୱାର୍ଡ଼ ପାଇଲାଣି, ଆଜି ସମୟ କହିବ କିଏ କାହାର, ବ୍ରଜ ସିଂ ଭଳିଆ ଉଚ୍ଚକୋଟୀର ଆର୍ଟିଷ୍ଟ ବି ନିର୍ଦ୍ଦେଶନାକୁ ଓହ୍ଲେଇଲେଣି, ନିଶ୍ଚୟ ଭଲ କରିଥିବେ। ଚଷମା ବିଷୟରେ କ'ଣ କହିବି, ଗୋଟାଏ 100 ଟଙ୍କିଆ ବାଦାମବାଡ଼ି ଚଷମା ଇଏ ନୁହଁ ଆଉ କ'ଣ, ଏଇ ଚଷମାଟା 100 ଟଙ୍କିଆ ନୁହଁ, 100 ଟଙ୍କିଆ ଥିଲା, ଏବେ ତମେମାନେ ସବୁ ଯେଉଁ ହାଲ୍ଲା କରେଇଲ, ସବୁ ଗାଁ ଗଣ୍ଡାର ଲୋକ ଡାକିଲେ, ମୁଁ କହୁଛି ନାଇଁ ମୁଁ ପଇସା ନେବିନି, ତଥାପି ଖାମରେ ପୁରେଇ ଦେଉଛନ୍ତି, ତ ସେ ଖାମ ଗୁଡ଼ା ଭାଉଜ ପାଖକୁ ଯାଏ, ତୁ ଜାଣିଥିବୁ ମୁଁ ଖୋଲେନି, ତେଣୁ କରି ସିଏ ଗୋଟେ କିଣିକି ଆଣି ଦେଇଛି, ଗୋଟେ ଯେ ଇଏ ବ୍ଲେଜର୍ଟେ ବି କିଣି ଦେଇଛି। ନାଇଁ ଲଭ୍ ଲେଟର୍ ତୋତେ କହିଛ ମୁଁ ମର୍ଡର୍ ପରେ ହତ୍ୟା କରେ, ମାନେ ମୋର ରେପ୍ ସିନ୍ ଆରମ୍ଭ ହେଲା, ମାନେ ତାପରେ ହତ୍ୟାକାଣ୍ଡ, ମୋ ପାଖକୁ କେହି ସେ ଦେବେନି, ସେ ଜାଣିଛନ୍ତି ଏଇଟା ଖୁକାର ଦରିନ୍ଦା। ଆଗକୁ ଭାଲେଣ୍ଟାଇନ୍ ଡେ ଆସୁଛି, ଭାଲେଣ୍ଟାଇନ୍ ଡେ ଆସିବ, ଆମେ ବୁଢ଼ା 50 ବର୍ଷ ବୁଢ଼ା ଜମଦଣ୍ଡ, ନାଇଁ ତାକୁ କହିବିନି, ତାକୁ ସେ ପୋଲିସ ନ କହିକି ବାଡ଼େଇବା ଦରକାର, ନହେଲେ ହିନ୍ଦୁସ୍ତାନୀ ଭାଉ ଯେମିତି ବାଡ଼ଉଛି ସେମିତିଆ ସିଷ୍ଟମ କରିବା ଦରକାର। ତାପରେ ଆଉ କ'ଣ କହିବା ଭାଇ, ଯାହା କହିବି ସେ ଗୋଟେ ଅଡ଼ୁଆ ହେଇଯାଉଛି, 10 ମିଲିୟନ୍ ଭିୟୁ ହେଇଯାଉଛି, କି ତମର 2 ପଇସା ଘରକୁ ଆସିଯାଉଛି, ତାପରେ ମୋତେ ଲୋକ ଦେଖିଲା ମାନେ କମେଣ୍ଟରେ ଯାହା ତମେ ସବୁ କମେଣ୍ଟ ବନ୍ଦ କରିଦେବ, ହେଲା କମେଣ୍ଟଟା ଦେବନି। ଭାଉଜ ଉପରେ କ'ଣ କହିବା, ସେମାନେ ଏଗୁଡ଼ା ଭଲ ଭଲ ନୁହଁ, ସେମିତି ହେବା ଉଚିତ ନୁହଁ, ଆମ ସମାଜକୁ ଅଲଗା ମେସେଜ୍ ଯାଉଛି।